ଆଜି ଜଗତନ୍ନାଥ ଜଗନ୍ନାଥଙ୍କୁ ଚାଉଳ ଆଉ ଗୁଆ ଅର୍ପଣ କରୁଛି। ମୁଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଭାଗିଦାର ହୋଇପାରିଛି। ମୋର ଜୀବନ ଧନ୍ୟ ହୋଇଗଲା। ଓଡ଼ିଶାର ସବୁ ପରିବାରକୁ ନିମନ୍ତ୍ରଣ ରହିଲା ଏହି ଐତିହାସିକ ପବିତ୍ର ପରିକ୍ରମା ପ୍ରକଳ୍ପରେ ଜଗନ୍ନାଥଙ୍କ ସେବାରେ ଭାଗ ନେଇ ଏହି ପୁଣ୍ୟ ଅବସରରେ ନିଜକୁ ଧନ୍ୟ ମନେ କରନ୍ତୁ। 8000 ଜଗନ୍ନାଥ ରଥ ଓଡ଼ିଶା ସାରା ସବୁ ପଞ୍ଚାୟତକୁ ଆସିବ ଏବଂ ସଂଗ୍ରହ କରିବ ଶ୍ରଦ୍ଧାଳୁମାନଙ୍କ ଅର୍ପଣ।